ଦେଖନ୍ତୁ, ଏଇଟା ଆମର ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। Hey guys, welcome back to new another vlog. ଆଜି ହେଉଛି ଶ୍ରାବଣ ମାସର ସୋମବାର। ସେଥିପାଇଁ ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ଟେ ପିନ୍ଧିକି ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେବା ପାଇଁ ରେଡ଼ି ହେଇ ପଡ଼ୁଛି। ଆଜି ଟିକେ ହେୟାର୍ ୱାଶ୍ ବି କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍ଟି, କମେଣ୍ଟ କରି କହିବେ ତ। ଆଜି ମାମାଙ୍କର ମୋର ଦୁଇଜଣ ମିଶିକି ଯିବୁ ଆମ ଗାଁରେ ଥିବା ଶିବ ମନ୍ଦିର। ଏଇଟା ଶ୍ରାବଣ ମାସ ଯେହେତୁ, ବହୁତ ଜାଗାରୁ କାଉଡ଼ିଆ ମାନେ ଆସିବେ ପାଣି ଢାଳିବା ପାଇଁ ଆମ ଗାଁର ମନ୍ଦିରକୁ। ତ ଆମ ଗାଁର ମନ୍ଦିର କେମିତି କ'ଣ, ଆପଣମାନଙ୍କୁ ସବୁ ଦେଖେଇବି। କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଅଧିକ ହେଇଯିବ ବୋଲିକି ମାମା କହିଲେ କି ତୁ ଜଲ୍ଦି ରେଡ଼ି ହେଇପଡ଼, ଆମେ ଆଗ ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିବା। ସେଥିପାଇଁ ଆମେ ପୁରା ଭୋର ଭୋରରୁ ରେଡ଼ି ହେଇ ପଡ଼ୁଛୁ ଯିବୁ ବୋଲି ମନ୍ଦିର। ମାମା ତାଙ୍କର ସେପଟରେ ରେଡ଼ି ହେଉଛନ୍ତି, ମୁଁ ଏପଟରେ ଯେଉଁ ଫୋନ୍ କ୍ୟାମେରା ସାମ୍ନାରେ ମୁଁ ରେଡ଼ି ହେଉଛି। ସବୁ ସବୁ ପରେ ବି ମୁଣ୍ଡରେ ବିନ୍ଦି ନ ଲଗେଇଲେ ଭଲ ଲାଗିବନି। ତାପରେ ଆପଣମାନଙ୍କ ସହ କଥା ହେଇ ହେଇ ମୁଁ କେତେବେଳେ ରେଡ଼ି ହେଇ ପଡ଼ିଲିଣି, ଦେଖନ୍ତୁ ତ। ତ ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ କରି କହିବେ। ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି, ଦେଖନ୍ତୁ। ତାପରେ ଏବେ ମୁଁ ଯିବି ମନ୍ଦିରକୁ। ଦେଖନ୍ତୁ, ବାହାରେ କେତେ ଜୋରେ ଖରା ହେଉଛି, ମାନେ ଅନେଇ ହେଉନି କ୍ୟାମେରାକୁ। ତାପରେ ଚାଲି ଚାଲି ଆମ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଆମର ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର। କେତେ କାଉରିଆ ମାନେ ଆସିଛନ୍ତି ବାହାରେ, ଦେଖନ୍ତୁ। ଖାଲି ଆମ ଗାଁର ଭକ୍ତ ନୁହେଁ, ବହୁତ ଜାଗାରୁ ବହୁତ ଭକ୍ତମାନେ ଆମ ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସନ୍ତି। ଏଇଟା ହେଉଛି ମନ୍ଦିର ବାହାର। ଆମର ଏଇ ମନ୍ଦିରଟି ଆଗରୁ ମାଟି ଘରେ ଥିଲେ, କାହିଁକି ନା ଏଇଟା ବହୁତ ହିଁ ପୁରୁଣା ମନ୍ଦିର। ତାପରେ ଏବେ ଏଇଟାର କାମ ଚାଲିଛି, ମନ୍ଦିର ନିର୍ମାଣ ଚାଲିଛି। ତାପରେ ଏପଟରେ ଦେଖନ୍ତୁ, ମାମା ଘଟ ଆଣିଲେ, ପାଣି ପାଣି ମାନେ ନଈରୁ ପାଣି ଉଠେଇକି। ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରି କହିବେ। ଦେଖନ୍ତୁ, ମାମାଙ୍କୁ ଏପଟରେ ପାଣି ଢାଳିବେ ବୋଲି ଘେରା ବୁଲାଉଛନ୍ତି। ମୁଁ ପୁଷ୍ପାଞ୍ଜଳି ଦେଲାବେଳେ ଭିଡ଼ିଓଟା କରିନି, ପୁଷ୍ପାଞ୍ଜଳି ଦେଲା ପରେ ଭିଡ଼ିଓଟା କରୁଛି। ତାପରେ ମାମା ଦେଖନ୍ତୁ, ଶିବଲିଙ୍ଗ ଉପରେ ପାଣି ଢାଳିଲେ ଏବେ। ଆହୁରି ବହୁତ ଭକ୍ତମାନେ ବସିଛନ୍ତି ପୁଷ୍ପାଞ୍ଜଳି ଦେବେ ବୋଲିକି। ତାପରେ ଆମ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।